କ'ଣ ଦେଖିବୁ? ଠାକୁର ଦେଖିବୁ? ଶୁଣୁ ଶୁଣୁ ଏଇଠି କ'ଣ ଦେଖିବୁ? ଟିଭି କାହିଁକି ତୁ ଏତେ ଦେଖୁଛୁ ଛୋଟ ପିଲା? କହ। ହଁ ଏଇଠି କହିବୁ, ଏଇଠି କହିବୁ, ଏଇଠି ଏଇଠି ଏ ମୋବାଇଲରେ ଭିଡ଼ିଓ ହେଉଛି। କହ କହ କ'ଣ ଦେଖିବୁ? କ'ଣ ଦେଖିବୁ? କାହିଁକି ତୁ ସକାଳୁ ଦେଖୁଥିଲୁ ଏତେବେଳେ ହେଲାଣି, ପୁଣି କ'ଣ ପାଇଁ ଦେଖିବୁ? ଇଲୋ ଇଲୋ ତୁ ମୋବାଇଲ କି ଗେଲ କରୁଛୁ କ'ଣ? ମୋବାଇଲ କି ଗେଲ କରିଦେଉଛି ଆସିକି। ବନ୍ଧୁକୁ ନମ କର, ନମ କର, ନମ କର, ନମ କରିଦେ ବାବା। ହଁ ପୁରା ହାତ ଟେକିବୁ ନା ଆଉ। ଟିକେ ହରିବୋଲ ପକେଇଦେଲୁ ସକାଳୁ ସକାଳୁ, ହରିବୋଲ ପକେଇଦେ ନଗିଆ। ହଁ ଜୋରରେ କହିବୁ ନା ଆଉ। ଆଉ ଶୁଣୁ ସେଠି ଜଗନ୍ନାଥ ଠାକୁରଙ୍କ ଫଟୋ ଟଙ୍ଗାଇଛି, ନମ କରିଦେ ଆଗ ଟିକେ। ଠାକୁର ଫଟୋ ନମ କରିଦେ। ହଁ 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 ଯା ଛୁଇଁକି ପଳେଇ ଆସିବୁ ଠାକୁରଙ୍କୁ, ଛୁଇଁକି ମୁଣ୍ଡରେ ହାତ ମାରିଦେବୁ। ଯା ବାପା ଠାକୁରଙ୍କୁ ଛୁଇଁକି ମୁଣ୍ଡରେ ହାତ ମାରିଦେ। ହଁ ଛୁଇଁ ଦେ ଠାକୁରଙ୍କୁ। ମୁଣ୍ଡରେ ମାରେ, ଠାକୁର ଫଟୋ ହାତ ପାଉନି। ମୁଣ୍ଡରେ ମାରେ ଆଣିକିରି ହାତ, ନମ କରିଦେ ଠାକୁରଙ୍କୁ, ମୁଣ୍ଡ ମାରିଦେ। ହଁ ତା ହାତ ପାଉନି ଆଉ। ହାତ ପାଉନି? ଆଚ୍ଛା ହଉ ଆ ଏଡ଼ା ଆସେ ଆ ଏଡ଼ା। ସବୁଦିନେ ସକାଳୁ ଠାକୁରଙ୍କୁ ନମ କରିବୁ ହେଲା। ଆଉ ଶୁଣୁ ତୁ ଶୁଣୁ ବାପା, ହାତ ପାଉନି? ହଉ ହଉ ତୁ ବଡ଼ ହେଇଗଲେ ନମ କରିବୁ ଠାକୁରଙ୍କୁ ଛୁଇଁକି। ଏପଟକୁ ଆସ ସୋମ। ହେଲା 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 ପଡ଼ିଯିବ ପଡ଼ିଯିବ, ପଳେଆ। ଠାକୁର ଫଟୋ ପଡ଼ିଯିବ, ପଳେଆ। ଆରେ ଶୁଣୁ ସମସ୍ତେ ତୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ନମ କରିଦିଆ ଥରେ ଏଠି ଏଠି। ହଁ ସମସ୍ତଙ୍କୁ ନମ କରିଦେଲୁ। ସମସ୍ତେ ତୋ ଭିଡ଼ିଓ ଦେଖିବେ ଆଉ।